ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ। ମୁଁ ସତ୍ୟ। ଦେଖନ୍ତୁ, ଅଙ୍ଗନବାଡ଼ି ଏବଂ ଆଶା କର୍ମୀମାନଙ୍କର ଦରମା ବୃଦ୍ଧିକୁ ନେଇ ଗୋଟେ ଆର୍ଟିକଲ୍ ଆଜି ପ୍ରକାଶ ପାଇଛି। ସେ ଆର୍ଟିକଲ୍ରେ କ'ଣ ପ୍ରକାଶ ପାଇଛି, ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ତାପରକୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଅଙ୍ଗନବାଡ଼ି କିମ୍ବା ଆଶା ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ମିଳିପାରିବ। ପ୍ରକାଶ ପାଇଛି, ସେ ବିଷୟରେ ଆମେ ପୁରା ସବିଶେଷ ଆଲୋଚନା କରିବା। ଦେଖନ୍ତୁ କ'ଣ ପ୍ରକାଶ ପାଇଛି। ଦେଖନ୍ତୁ, ଯାହାକି ଆର୍ଟିକଲଟି ଆଜି ପ୍ରକାଶିତ, ଅଙ୍ଗନବାଡ଼ିଙ୍କ ଦୁଃଖ ସରକାର ଶୁଣିବେ କି? ଦେଖନ୍ତୁ, କଟକ, ତାରିଖ ଦେଇଛି ବି 19/2 ତାରିଖ ସୋମବାର। ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି ନେଇ ବସିଥିବା ବୈଠକରେ ଜଣାଯାଇଛି କି ସରକାର ଖୁବ୍ ଶୀଘ୍ର ତାଙ୍କୁ ଦରମା ବୃଦ୍ଧି ନିମନ୍ତେ ଚୂଡ଼ାନ୍ତ ନିଷ୍ପତ୍ତି ଯାହାକି ସାରିଛନ୍ତି, ନେଇସାରିଛନ୍ତି। ଅନେକ ଦିନ ହେଲା ଅଙ୍ଗନବାଡ଼ି କର୍ମୀ ମାନେ ଧାରଣା ଦେଇଥିଲେ ହେଁ କୌଣସି ସୁଫଳ ମିଳିପାରି ନାହିଁ। ସୂଚନାଯୋଗ୍ୟ, ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟ ଅଙ୍ଗନବାଡ଼ିମାନଙ୍କୁ କମ୍ ଦରମା ମିଳୁଛି। ତେଣୁ ଅଙ୍ଗନବାଡ଼ି କର୍ମୀମାନେ ଯାହାକି କ'ଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦେଖନ୍ତୁ, ଯାହାକି କ'ଣ ପ୍ରକାଶ କରିଛନ୍ତି ନା ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତ ସେଥିଲାଗି ଏଥିରୁ ଆମେ ସୂଚନାଯୋଗ୍ୟ କି ଆପଣମାନଙ୍କର ଯେଉଁ ସାଲେରୀ ଖୁବ୍ ଶୀଘ୍ର ଯାହାକି ବୃଦ୍ଧି ହେବାକୁ ଯାଉଛି, ତ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣମାନଙ୍କର ସାଲେରୀ ଖୁବ୍ ଶୀଘ୍ର ବଢ଼ିବ। ଏବଂ ଆପଣମାନେ ୟୁନିଟ୍ ରକ୍ଷା କରନ୍ତୁ ଏବଂ ଠିକ୍ଠାକ୍ ଯେଉଁ ଆପଣମାନଙ୍କର ଯେଉଁ ଗ୍ରୁପ୍ର ଲିଡ଼ର ଯେଉଁମାନେ ଅଛନ୍ତି, ସେମାନଙ୍କ କଥା ମାନନ୍ତୁ ଏବଂ ୟୁନିଟ୍ ରକ୍ଷା କଲେ ହିଁ ଆପଣମାନେ ସଫଳତା ମିଳିପାରିବ ବୋଲି ଆମେ ଆଶା କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।